ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗୁଣୁପୁର ଅବକାରୀ ପୋଲିସ ବିଭାଗର ଚଢ଼ାଉ। ବ୍ୟାପକ ରନ୍ଧା ମଦ ନଷ୍ଟ, ପୋଚ ସହ ମଦ ରାନ୍ଧିବା ସାମଗ୍ରୀ ନଷ୍ଟ କଲା ଅବକାରୀ ଓ ପୋଲିସର ମିଳିତ ଟିମ୍। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅବକାରୀ ଓ ପୋଲିସର ବ୍ୟାପକ ଭାବେ ଚଢ଼ାଉ କରାଯାଇଛି। ଆଜି ଆନ୍ଧ୍ର ଓଡ଼ିଶା ସୀମାନ୍ତର ଅବକାରୀ ଚଢ଼ାଉ କରି ବ୍ୟାପକ ରନ୍ଧା ମଦ ମୁହୁଲି ପୋଚ ନଷ୍ଟ କରିବା ସହ ମଦ ରାନ୍ଧିବା ସାମଗ୍ରୀକୁ ମଧ୍ୟ ନଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅବକାରୀ ଓ ଆଦର୍ଶ ପୋଲିସ ତରଫରୁ ଏହି ଚଢ଼ାଉ କରାଯାଇଥିଲା। ଗୁଣୁପୁର ମଙ୍ଗୁଲଗୁଡ଼ା ଓ କତାଗୁଡ଼ା ଜଙ୍ଗଲରେ ମିଳିତ ଭାବେ ଚଢ଼ାଉ କରିଥିବା ଜଣାପଡ଼ୁଛି। ମହୁଲି ରନ୍ଧା ମଦ 2500 ଲିଟର ନଷ୍ଟ କରିଥିଲା ବେଳେ ପୋଚ 1450 ଲିଟର, ମଦ ପ୍ରସ୍ତୁତି ହାଣ୍ଡି 23, 161 ପ୍ଲାଷ୍ଟିକ ଡ୍ରମ୍ ସହ ମଦ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ 1400000 ଟଙ୍କାର ଉର୍ଦ୍ଧ ହେବ ବୋଲି ମଧ୍ୟ ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ତେବେ ଏହି ଚଢ଼ାଉ ନିର୍ବାଚନ ରହିଛି, ଆଗକୁ ନିର୍ବାଚନ ଯେପରି ଅବାଧ ମୁକ୍ତ ହେବ ଏନେଇ ଓଡ଼ିଶା ରାଜ୍ୟ ଅବକାରୀ ବିଭାଗର ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି କ୍ରମରେ ଆଜି ଗୁଣୁପୁର ପୋଲିସ ଏବଂ ଅବକାରୀ ବିଭାଗ ତରଫରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏ ହେଉଛି ସେ ଦୃଶ୍ୟ, ଏଠାରେ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଗୁଣୁପୁର, ମୁନିଗୁଡ଼ା, ଗୁଡ଼ାରୀ, ବିଷମକଟକ ଅବକାରୀ ବିଭାଗର ଥାନା ଅଧିକାରୀଙ୍କ ସହ ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଗୁଣୁପୁର ଆସିଷ୍ଟାଣ୍ଟ କଲେକ୍ଟର ଉପସ୍ଥିତ ରହି ସମସ୍ତ ମାଜିଷ୍ଟ୍ରେଟ ଦାୟିତ୍ୱରେ ରହିଥିବା ଦେଖିବାକୁ ମିଳିଥିଲା। ତେବେ କାହାରିକୁ ଗିରଫ କରାଯାଏ ନାହିଁ, ଆଗକୁ ଏହି ଚଢ଼ାଉ ପୁଣି ବ୍ୟାପକ କରାଯିବ ବୋଲି ଅବକାରୀ ଇନ୍ସପେକ୍ଟର ଗୁଣୁପୁର ସୂଚନା ଦେଇଥିଲେ।